ସମସ୍ତଙ୍କୁ ୱେଲକମ୍ ସ୍ୱାଧୀନତା ଦିବସ ବିଷୟରେ ଗୋଟିଏ ଭାଷଣ ପଢ଼ିବା ସମ୍ମାନନୀୟ ସଭାପତି ମହୋଦୟ ବିଜ୍ଞ ବିଚାରକ ମଣ୍ଡଳୀ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଆଜି ହେଉଛି ଅଗଷ୍ଟ ମାସ ପନ୍ଦର ତାରିଖ ଦୁଇହଜାର ଚବିଶ ମସିହା ଆମ ଦେଶ ପାଳନ କରୁଛି ଅଠସ୍ତରୀତମ ସ୍ୱାଧୀନତା ଦିବସ ପ୍ରଥମତଃ ମୁଁ ଆପଣମାନଙ୍କୁ ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଦୀର୍ଘ ଦୁଇଶହ ବର୍ଷର ଇଂରେଜ ଶାସନ ପରେ ଆମ ଦେଶ ଭାରତ ବହୁ ବାଧାବିଘ୍ନ ଗତି କରି ଅଗଷ୍ଟ ମାସ ଚଉଦ ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ପାଇଥିଲା ଆମ ଦେଶ ଭାରତକୁ ସ୍ୱାଧୀନତା ଆଣିଦେବାରେ ବହୁ ସ୍ଵାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ ଜବାହାରଲାଲ ନେହେରୁ ସୁଭାଷ ଚନ୍ଦ୍ର ବୋଷ ଲାଲ ବାହାଦୁର ଶାସ୍ତ୍ରୀ ବୀର ସୁରେନ୍ଦ୍ର ସାଏ ବାଜିରାଉତ ରାଣୀ ଲକ୍ଷ୍ମୀବାଇ ଏମିତି ଅନେକ ବୀରପୁତ୍ରମାନଙ୍କ ବଳିଦାନ ରହିଛି ଏହିଦିନ ପ୍ରତ୍ୟେକ ଭାରତୀୟ ଜାତୀୟ ପତାକା ତଳେ ଠିଆ ହୋଇ ଜନଗଣ ମନ ଗାନ କରିଥାନ୍ତି କଥାରେ ଅଛି ଯାହା ନାହିଁ ଭାରତ ତାହା ନାହିଁ ଜଗତେ ସତରେ ଏ ଭାରତ ହେଉଛି ରତ୍ନଗର୍ଭା ପବିତ୍ର ଓ ଉଚ୍ଚ ସଂସ୍କୃତି ସମ୍ପନ୍ନର ଦେଶ ଏଠାରେ ଉଚ୍ଚନୀଚ ଧନୀ ଦରିଦ୍ର ତାରତମ୍ୟ ନାହିଁ ଆମେ ସମସ୍ତେ ଭାରତ ମାତାର ସନ୍ତାନ ଆମେ ସମସ୍ତେ ଭାରତ ମାତାର ସନ୍ତାନ ଆମେ ସମସ୍ତେ ଭାରତ ମାର ସମ୍ମାନ କରିବା ଜାତୀୟ ପତାକାର ମର୍ଯ୍ୟାଦା ରଖିବା ଆମେ ଆମ ମାତୃଭୂମିକୁ ମହାନ କରିବା ପାଇଁ ଶପଥ ନେବା ମୋର ବକ୍ତବ୍ୟକୁ ଯତ୍ନର ସହ ଶୁଣୁଥିବାରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି ଜୟ ହିନ୍ଦ ଭାରତ ମାତା କି ଜୟ